କଣ ଆଣିଲ? ଟମାଟୋ, କାକୁଡି, କରେଲା। ଡେଲି ତ ଆମର ପରିବା କିଣା ନା, ଡେଲି କିଣା ହବ ପରିବା। 250 ଅଧ କିଲେ କିଲେ ଦି କିଲେ ହେ ଡେଲି ପରିବା ଆସିବ। ପରିବାଟା ମାତ୍ର ଡେଲି ସପିଂ। ଖାଇକି କାଙ୍ଗାଳି, ଓଡ଼ିଆ ଲୋକ ଖାଇ ଖାଇ କାଙ୍ଗାଳି। ତ ଫ୍ରେଣ୍ଡସ୍, ପୁଣି ପୁଣି ଗୋଟେ କଲର୍ ଆଣିଲ। ଏଇଟା ବଟେ ଆଣିଛ ନାଇଁ ଯ? ଦୁଇଟା କଲର୍ ଫ୍ରେଣ୍ଡ ସରିଗଲା ଘର କଲର୍ର। ତ ପୁଣି ବର୍ତ୍ତମାନ ତିନିଟା କଲର୍ ଏଖାଣେ ଆଇଲା। ଏଇଟା ତିନି ନମ୍ବର କଲର୍। ଲାଭ କିଛି ହେଲାନି। ଇଏ କେତେ ଗ୍ରାମ ଅଛି? 100 ଗ୍ରାମ। ସିଏ କେତେ? 50 ଗ୍ରାମ। ସିଏ କେତେ ଟଙ୍କା ନେଖା? 65 ଟଙ୍କା ନା? 15 ଟଙ୍କା ଅଧିକ ନେଲା। ତମକୁ ଦେଖିକି ବାଉଳା ହେଇଯାଉଛନ୍ତି ସମସ୍ତେ। ହଁ ନା, ଟମାଟୋ କେତେ ଲେଖା? 40 ଟଙ୍କା। ଯାହା ହଉ, 60 ଟଙ୍କା 70 ଟଙ୍କା ଟମାଟୋ ହେଇଥିଲେ ମୁଁ ଅଧେ କିଲେ 30 ଟଙ୍କା ଦେଖି ଆଣିଥିଲି। ଆଉ 250 ନା ଏରଣ ଥିଲାନି। ଇଏ ପୁରା ଫ୍ରେସ୍, ତ ପୁରା ପୁରା ଟୋଲ ଟୋଲ ଟମାଟୋ। ସେ 250କୁ 20 ଟଙ୍କା କହୁଛନ୍ତି ଟମାଟୋ। ଆଉ ଯଦି ଅଧେ କିଲେ ଆଣିବ 30 ଟଙ୍କା ଚାହୁଁଛନ୍ତି। ସେ ପୁଣି ସବୁଆଡ଼େ 30 ଟଙ୍କା କହୁନାହାନ୍ତି, କେଇଟି କେଇଟି 30 ଟଙ୍କା କହୁଛନ୍ତି। ତ ଫ୍ରେଣ୍ଡସ୍, ଆଉ କଲର୍ ଦେଖନ୍ତୁ, ପୁଣି ଆଣିଲେ। ଦୁଇଟା କଲର୍ ସରିଗଲାଣି, ଏଇଟା 3 ନମ୍ବର କଲର୍। ଶୁଣୁ, ସେପଟେ ସକାଳୁ ଉଠିକି ତାର କଲର୍ ଦେଉଛି, ଯେମିତି ଆପଣ କହିଛି ଆମ ରାତିରେ ବିରିୟାନୀ ଖାଇକି ଶୋଇପଡ଼ୁଛୁ। ବାସ୍ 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 କରିଦେଉଛି, କଦଳୀ ଖାନା ଭାଜିଦେମି। ତ ପୋଟଳ ଆଳୁ ଭାଜୁଛି ଫ୍ରେଣ୍ଡସ୍ ମୁଁ ବର୍ତ୍ତମାନ। ହଁ, ତରକାରୀ କରିମି ପୋଟଳ କଷା, ଆଉ ମସଲା ମଧ୍ୟ ଏଠି ଛଡ଼ଉଛି। ଭାତ ସେପଟେ ବସେଇ ଦେଇଛି, ସକାଳୁ ଉପମା ଥିଲା, ସୁନୁ ତାର ବନେଇକି ଦେଇଛି। ଆଉ ଉଠିକି ତାର ସୁନୁ ବି କଲର୍ ଲାଗିଯାଇଛି, ଦେଖନ୍ତୁ ସେପଟେ କରୁଛି କଲର୍, ଏପଟେ ମଧ୍ୟ କରିଦେଇଛି। ଏଇଟା ଏଇ ଖଣ୍ଟା କରିଛି, ଏଇ ଦେଖନ୍ତୁ ଉଦା ଦେଖାହେଉଛି ଯେତିକି, ଏଇ ଖଣ୍ଟା କରିଛି। ଆଉ ସେ ଏପଟଟା ଖଟଖଞ୍ଜ ଦେଇକି କରୁଛି। ଆଉ ହେଲା, ତ କ'ଣ କହୁଥିଲି କଟେ, ସକାଳୁ ଉଠିକି ଶୁଣୁ ନାଗି ପଡ଼ିଛି, ନୁହଁ ନାଇଁ ସରିଥାନ୍ତାନି, ହେଇଥାନ୍ତାନି କଲର୍। ପୁଣି କଲର୍ ନେଇକି ଆସିଲେ, କାଲି ରାତିରେ ବିରିୟାନୀ ଖାଇକି ଶୋଇପଡ଼ିଥିଲୁ, ଭୋକ ଲାଗିଲାଣି ବହୁତ ଜୋରସେ। ମୁଁ ଏଇନି ରୋଷେଇ କରିଦିଏ ଆଗରେ, ତାଙ୍କୁ ଭୋକ ଲାଗିଲାଣି। ସେ ତା ଜାମପଟା କାଢ଼ୁଛନ୍ତି, ସେପଟେ କଲର୍ ଦେବ। ତାହେଲେ ଆହୁରି ଇଏ ମିଶା, ହ୍ୱାଇଟ୍ ପ୍ୟାଣ୍ଟ ମିଶା, ହ୍ୱାଇଟ୍ ପ୍ୟାଣ୍ଟ ମିଶେଇକି ଭଲରେ ଏକାଥରେ ଗୋଟେ କରିଦେ ନା, ଏଇଖିନା ମାରିବୁନି, ସେଟା ମାରିବୁ, ସେଇଟା ମାରିବୁ, ସେ ଖଣ୍ଟା ନା। ହଁ, ତାହେଲେ ମାର ମାର, ମାରିକି ତାପରେ ଯାଇକି ଇଏ କରିବୁ। ଲାଇଟ୍ କରୁନୁ, ଏଟାକୁ ସେଟାକୁ ଲାଇଟ୍ କରିଦେ। ଆହୁରି ଘରଟା ଟିକେ ପରିଷ୍କାର ଦେଖାଯାଉଛି, ମାନେ ପୁରା ନ୍ୟୁ ଘର ଦେଖାଯାଉଛି ବନ୍ୟା ଭଳିଆ। ଭିଡ଼ିଓ ତା ବାପା ଏଇ ଟିକେ କୁହନ୍ତି, କହିଲେ ଭିଡ଼ିଓ ଭିଡ଼ିଓ କରୁଛୁ, କିସ ଦେଖାଯାଉଛି ଘର, ବିରକ୍ତି ହୁଅନ୍ତି ଭାରି, ଲାଇଟ୍ ଫାଇକ ଆସୁନି, କରୁନି, ଲୋକ ଦେଖୁନାହାନ୍ତି। ତୁ ଟିକେ କଲର୍ ଫଲର୍ କରିକି କରେ, କରେ ଲୋକ ଟିକେ ଦେଖିବେ, କି ଲାଇକ୍ ଫାଇକ୍ କରିବେ, କି ଭଲ ଲାଗିବ, କି ପସନ୍ଦ କରିବେ, କିଏ କରିବେ। ତ ସେଇଥିପାଇଁ ସବୁ କଲର୍ କରାହେଲା ଘର ଆଉ ହେଲା। ତ ଆପଣମାନେ ଲାଇକ୍ କରିଦେବେ ନିହାତି ଭାବରେ। ଆଉ ଦେଖିପାରୁଥିବେ ପୁରା କଲର୍ ଚାଲିଛି ଆମର ଆହୁରି ଏବେ ବି ସୁଦ୍ଧା। ଦିୱାଳୀ ପାଖେଇ ଆସିଲାଣି, ଆଉ ତ ସୁନୁ ଉଠିକି ସକାଳୁ ଉଠିକି ଲାଗି ପଡ଼ିଛି, ତାକୁ ସ୍କୁଲକୁ ପଠେଇଦେଲୁ, ପଠେଇଦେଇକି ଆଉ ସୁନୁ ତାର ଲାଗି ପଡ଼ିଛି। ମୁଁ ରୋଷେଇରେ କରୁଛି, ତା ବାପା ତ କଲର୍ ଆଡ଼କେ ଆଣିକି ଦେଉଛନ୍ତି, ପରିବାପତ୍ର ଆଣିଲେ ଯାଇକି ବର୍ତ୍ତମାନ ବିଲାତି ଆରକେ। ହଁ, ଚାଲନ୍ତୁ ରୋଷେଇବାସ ଫଟାଫଟ କରିଦିଏ, ଏପଟେ ମୋ ରୋଷେଇ ଚାଲିଛି ବି। ଶୁଣନ୍ତୁ, ପୋଟଳ ଆଳୁ ଭାଜୁଛି, ଭଜା ହେଇଗଲା ପରେ କଷିକି ଝୋଳ କରିବି, ଆଉ କଦଳୀ କିମ୍ବା ଭେଣ୍ଡି ଯାହା ଗୋଟେ ଭାଜିବି। ଆଉ ତମେ ତ କହୁଥିଲ ଫିଙ୍ଗି ଦେଇଦିଏ, ଆହୁରି ନ ଦେଖି ଫିଙ୍ଗି ଦେଇଥାନ୍ତି ସେ। ତ ଫ୍ରେଣ୍ଡସ୍, ଆଉ ଡ୍ରେସ୍ କପଡ଼ା ନାଇଯେ ଖୁଚିଖୁଚିକି ପାଉନି। ତ ଫ୍ରେଣ୍ଡସ୍, ଆଉ କାଲି ତ ବହୁତ ରାତି ହେଇଗଲା, ସବୁ ଡବା ଫବା ରଖିକି ଶୋଇଲା ବେଳକୁ। ଆଉ ହେଲା, ଆଜି ସକାଳୁ ଉଠିକି ସୁନା ତାର କଲର୍ ଲାଗି ପଡ଼ିଛି, ସେପଟେ ଖଟ ଘୁଞ୍ଚାଇକି ଖରିକି ସବୁ କଣ। ସେଟା ସେକେଣ୍ଡ କୋଟ ନା କିସ? ସେଟା ଫାଷ୍ଟ କୋଟ ନା? ଫାଷ୍ଟ କୋଟ ହ୍ୱାଇଟ୍ ହଉ, କିସ ହେଲା? ଏତେ କଲର୍ ଦବା ଅବଶ୍ୟ କଣ ଅଛି? ହଁ, ତା ପରଟା ତମର ଏକାଥରେ କରିକି ଏଇ ଡବାରେ ହିଁ ଗୁଳେଇ ଦବ, ସବୁ ଗୁଳେଇ ଦେଇକି ମାରିଦବ ସବୁଆଡେ। ହଁ, ମତେ ଟିକେ ଅଳ୍ପ ହ୍ୱାଇଟ୍ କଲର୍ ସେ ମନ୍ଦିର ପାଇଁ ଦରକାର। ଆରେ ସେ ମ୍ୟାଚିଂ ନ ହଉ, କିସ ହେଲା? ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ କାଲି ତ ଆସିକି ଆପଣମାନେ ଦେଖିଲେ, ଆଉ
सजे की सुइला बेलू दीटा है राति आ उठिके ये कले आज गुरुवार मु आ ब्रश भी करनी जाए जाऊ सारे।